चारि दशंधि पूर्वे ओडिशार रज पर्व केउभଳି ଭାବରେ ପାଳନ ହେଉଥିଲା ଆଜିର ଭିଡ଼ିଓରେ କଥା ହେବା। ଚାରି ଦଶନ୍ଧି ପୂର୍ବେ ଓଡ଼ିଶାରେ ରଜ ପର୍ବ ଅତ୍ୟନ୍ତ ପାରମ୍ପରିକ ଏବଂ ଆନନ୍ଦମୟ ପରିବେଶରେ ପାଳିତ ହେଉଥିଲା। ସେ ସମୟରେ ଗାଁ ଗାଁରେ ବଡ଼ ବଡ଼ ଗଛରେ ରଜ ଦୋଳି ଲାଗୁଥିଲା ଏବଂ କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ପାନ ଖାଇ ମନ ଭରି ଦୋଳି ଖେଳୁଥିଲେ। ଘର ଘର ବୁଲି ପୋଡ଼ପିଠା ଓ ବିଭିନ୍ନ ରକମର ସୁଆଦିଆ ପିଠାପଣାର ଆଦାନ ପ୍ରଦାନ ଏହି ପର୍ବକୁ ଅଧିକ ସ୍ମରଣୀୟ କରୁଥିଲା। ମୁଖ୍ୟତଃ କୃଷି କର୍ମରୁ ବିରତି ନେଇ ଚାଷୀ ଭାଇମାନେ ତାସ ଓ ବାଗୁଡ଼ି ଖେଳରେ ମଜି ରହୁଥିଲେ। ଝିଅମାନେ ପାଦରେ ଅଳତା ଲଗାଇ ପୃଥିବୀ ମାତାଙ୍କୁ ସମ୍ମାନ ଜଣାଉଥିଲେ। ବର୍ତ୍ତମାନ ଆଧୁନିକତା ଅପେକ୍ଷା ସେତେବେଳେ ସେହି ପ୍ରାକୃତିକ ପରିବେଶ ଏବଂ ସାମାଜିକ ସଦ୍ଭାବ ଅଧିକ ନିବିଡ଼ ଥିଲା। ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପରମ୍ପରା ଗାଁର ମାଟି ଓ ପାଣିରେ ଏକ ଅଭୁଲା ସ୍ମୃତି ହୋଇ ରହିଥିଲା। ভিডিওটি কেমতি লাগিলা মতে কমেন্ট করিকি জনাবে। যদি কোশ্চেন্স ଅଛି কমেন্টে লিখিଦେଲେ ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଯେଉଁମାନେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବା। ତାହେଲେ ରହୁଛି, ଦେଖା ହେବା ଭିଡ଼ିଓରେ। ନମସ୍କାର।